ଟାର୍ଗେଟ ଏଚ୍ଏସ୍ସି ପରୀକ୍ଷା 2016କୁ ସ୍ୱାଗତ। ଆଜି ଆମେ ପଢ଼ିବା ଗଣିତରେ ଦ୍ୱିଘାତ ସମୀକରଣ। ଏହାର ସମାଧାନ ପାଇଁ ସବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍ ବିଷୟରେ ଆମେ ପୂର୍ବ ଅଧ୍ୟାୟରେ ଆଲୋଚନା କରିସାରିଛେ। ତେବେ ଆଜିର ଏହି ଅଧ୍ୟାୟରେ ଦ୍ୱିଘାତ ସମୀକରଣର MCQ ସମ୍ପର୍କରେ ଜାଣିବା। ତାହେଲେ ଚାଲ ଜାଣିବା ଆମର ଗଣିତ ସାର୍ଙ୍କ ଠାରୁ। ଆମେ ଦ୍ୱିଘାତ ସମୀକରଣ ସମ୍ପର୍କରେ ଆଗରୁ ଆଲୋଚନା କରିଛେ, ଆଜି ଆମେ ଆରମ୍ଭ କରିବା କେମିତି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଗୁଡ଼ାକ ଆମ ସହଜରେ ପରୀକ୍ଷାରେ ଆମେ କରିପାରିବା ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତେବେ ଏଥିରେ ମଧ୍ୟ ଆମେ ତାକୁ ବିଭାଗୀକରଣ କରିଦେବା, ଯାହାଫଳରେ ଆମକୁ ପ୍ରିପେୟାର କରିବାକୁ ସହଜ ହେବ। କ'ଣ କ'ଣ ଆମେ ଏହାକୁ କି ପ୍ରକାର କ୍ୱେଶ୍ଚିନ୍ ଏଥିରେ ଆମେ ପାଇପାରିବା ଆସ ଦେଖିବା। ଗୋଟେ ପାଇପାରିବା ଦ୍ୱିଘାତ ସମୀକରଣ ସମାଧାନ ଗୁଡ଼ିକ ବିଷୟରେ, ଏଗୁଡ଼ିକ କ'ଣ ଆମେ ଆଲୋଚନା କଲାବେଳେ ଜାଣିବା। ତାପରେ ଆଉ ଗୋଟେ ପ୍ରକାର ହେଉଛି ବୀଜ ଓ ସହଗମାନଙ୍କ ମଧ୍ୟରେ ସମ୍ପର୍କ। ତୃତୀୟ ପ୍ରକାର ହେଉଛି ବୀଜମାନଙ୍କର ସ୍ୱରୂପ ବିଷୟରେ, ଯାହା ଆମେ ଆଗରୁ ଆଲୋଚନା କରି ଡିକୁ ନେଇକି ସେ ବିଷୟରେ। ଏବଂ ଆଉ ଗୋଟେ ପ୍ରକାର ହେଉଛି ଦ୍ୱିଘାତ ସମୀକରଣର ପ୍ରୟୋଗ, ଯେଉଁଥିରେ ଛୋଟିଆ ଛୋଟିଆ ପ୍ରଶ୍ନ ଦିଆହେଇଥିବ ସେଗୁଡ଼ିକର କେମିତି ସହଜରେ ଆମେ ସମାଧାନ କରିବା ସେ ବିଷୟରେ ଆମେ ଆଲୋଚନା କରିବା। ତେବେ ପ୍ରଥମେ ଆସ ଆମେ ଆଲୋଚନା କରିବା ଦ୍ୱିଘାତ ସମୀକରଣର ସମାଧାନ ବିଷୟରୁ କେତେଗୁଡ଼ ପ୍ରଶ୍ନ। ଆସ ପ୍ରଶ୍ନଟି ଦେଖିବା। ପ୍ରଶ୍ନଟି ହେଉଛି x²-px+2 = 0 ସମୀକରଣର ଗୋଟିଏ ମୂଳ ଯଦି 2 ହେଲା ତେବେ ପିର ମାନ କେତେ। ତେବେ ଗୋଟିଏ ମୂଳ ଯଦି ଦିଆହେଇଛି ତା ଅର୍ଥ ଏକ୍ସର ଗୋଟିଏ ମାନ ଦିଆହେଇଛି। ତେବେ ଏକ୍ସର ମାନକୁ 2 ପ୍ରୟୋଗ କଲେ ଆମେ କ'ଣ ଉତ୍ତର ପାଉଛେ ଆସ ଦେଖିବା। 2²-p2+2 = 0 ଏହାକୁ ସରଳ କଲେ ପାଉଛେ ଆମେ 2p = 6। ତାହେଲେ ପିର ମାନ କେତେ ହେଇଥିବ ସହଜରେ ତୁମେ ଜାଣିପାରୁଥିବ ପିର ମାନ। ତେବେ ଏଠି ଉତ୍ତର ବର୍ତ୍ତମାନ ଗେସ୍ କର, ଉତ୍ତରଟି ହେଉଛି ଆମର ବି ବର୍ତ୍ତମାନ ଜାଣିସାରିବଣି। ବର୍ତ୍ତମାନ ଆଉ ଗୋଟେ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା x²-1 = 0 ସମୀକରଣର ମୂଳଦ୍ୱୟ ଡ୍ୟାଶ୍, ଅର୍ଥାତ୍ ଏଥିରେ ଏକ୍ସର ମୂଳଦ୍ୱୟ କ'ଣ କ'ଣ ହେବ। ଏକ୍ସର ତୁମେ ଜାଣିଛ x²-1 ହେଲେ x²=1, ହେଲେ x = +1 ଆଉ -1। ତେବେ +1 ଆଉ -1 ଭିତରେ କ'ଣ ସମ୍ପର୍କ ଅଛି ଆମେ ଦିଆହେଇଛି, ପରସ୍ପର ଗୁଣାତ୍ମକ ବିଲୋମ ହେବେ, ପରସ୍ପର ଯୋଗାତ୍ମକ ବିଲୋମ ହେବେ, ପରସ୍ପର ସମାନ ହେବେ, କୌଣସିଟି ସତ୍ୟ ନୁହେଁ। ତେବେ ଏଥିରୁ ଆମେ ଆଲୋଚନାରୁ ଜାଣିଲେ ଗୋଟିଏ ପ୍ଲସ୍ ଯଦି ଗୋଟିଏ -1 ହେଲା, ଗୋଟେ +1 ଗୋଟେ -1 ହେଲା, ତେବେ ସେମାନେ ପରସ୍ପରର ଯୋଗାତ୍ମକ ବିଲୋମ ହେଉଛନ୍ତି। ତେଣୁ ଏଠି ଆମର ଉତ୍ତରଟି ହେବ ବି। ବର୍ତ୍ତମାନ ଆମେ ଆଉ ଗୋଟେ ପ୍ରଶ୍ନକୁ ଯିବା। ଏଇ ପ୍ରକାର ପ୍ରଶ୍ନ, ପ୍ରଶ୍ନଟି ହେଉଛି x²-3x+2 = 0 ସମୀକରଣର ମୂଳଦ୍ୱୟ କେତେ। ଏଠି ମୂଳଦ୍ୱୟ କେତେ ଆମେ ଜାଣିବା ପାଇଁ ଅତି ସହଜ ଉପାୟ ହେଲା, ଆମେ ଏହାକୁ ସମାଧାନ କରିବାର ଆବଶ୍ୟକତା ନାହିଁ। ଆମର ଏଠି ମଧ୍ୟ ଆଲଫାବିଟର ଆମେ ମାନ ପ୍ରୟୋଗ କରିପାରିବା, ଯାହାର ଗୁଣଫଳ ହେବ 2। ତେଣୁ ଏଥିରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକ ଭିତରେ କାହାର ମୂଲ୍ୟ ହେଉଛି 2, କାହାର ଗୁଣଫଳ ହେଉଛି 2। ଏଠି ଆମେ 2 ସେଥିରୁ ପାଉଛେ, ବି ହେଉଛି 1×2 ଯାହାର ଗୁଣଫଳ ହେଲା 2, ଏବଂ ସି ମଧ୍ୟ -1 ଏବଂ -2। ତେବେ ଏଥିରୁ 1 ଆଉ 2 ଏ ଭିତରୁ ଗୋଟିଏର ମାନ ଯଦି ଆମେ ପ୍ରୟୋଗ କରିବା ତାହେଲେ ଆମେ ଏଇ 2ଟା ଭିତରୁ କେଉଁଟା ଠିକ୍ ଉତ୍ତର ଜାଣିପାରିବା। ତେଣୁ 1²-3×1 ହେଇଯିବ -2, +2 = 0। ତାହେଲେ ବର୍ତ୍ତମାନ ଉତ୍ତର ଜାଣିସାରିବଣି, ଉତ୍ତର ହେଉଛି 1×2। ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନକୁ ଯିବା। ପ୍ରଶ୍ନ ହେଉଛି ନିମ୍ନୋକ୍ତ କେଉଁ ସମୀକରଣର ମୂଳଦ୍ୱୟର ସମଷ୍ଟି -6 ଏବଂ ଗୁଣଫଳ 8 ହେବ। ତେବେ ଏଠି ସମୀକରଣ ସୃଷ୍ଟି କରିବାର ବା ସମୀକରଣଟିଏ ଗଢ଼ିବା ପାଇଁ ଗୋଟେ ଏଠି ଉପାୟ ଅଛି, ସେ ଉପାୟଟି ଆମେ ପ୍ରଥମେ ଦେଖିନେବା। ଉପାୟଟି ହେଉଛି x²-(x)+(x)^2 = 0। ତେବେ ଏଠି ମୂଳଦ୍ୱୟର ଯୋଗଫଳ ହେଉଛି -6 ଏବଂ ଗୁଣଫଳ ହେଉଛି 8। ତେଣୁ ସେ ଅନୁସାରେ ଆମର ପ୍ରଶ୍ନର ଉତ୍ତର ଆସିବ x²-(-6) ଅର୍ଥାତ +6 + 8 = 0। ତାହେଲେ ବର୍ତ୍ତମାନ ଆମର ଉତ୍ତରଟି କେଉଁଠି ତୁମେ ଜାଣିସାରିବଣି, x²+6x+8 = 0। ତେବେ ଆମର ମୂଳ ସମ୍ପର୍କୀୟ ମୂଳ ଯଦି ଦିଆଯାଇଥିବ ସେଥିରୁ କେମିତି ଆମେ ସମୀକରଣ ଗଠନ କରିବା, ବା ଯଦି ମୂଳ ଦିଆଯାଇଥିବ ଆଉ ଗୋଟିଏ ଅଜ୍ଞାତ ରାଶି ଦିଆଯାଇଥିବ ସେ ଅଜ୍ଞାତ ରାଶି କିପରି ନିର୍ଣ୍ଣୟ କରାଯାଇପାରିବ ସେ ବିଷୟରେ ଆମେ ଆଲୋଚନା କଲେ। ଏବଂ ଏ ପ୍ରକାର ପ୍ରଶ୍ନ ତୁମେ ଅନେକ ଗୁଡ଼ିଏ ଟେଷ୍ଟ ପେପରରୁ ପାଇପାରିବ, ତାକୁ ଭଲ ଭାବରେ ତାକୁ ଆଲୋଚନା କରିବ। ଦ୍ୱିଘାତ ସମ
ସମୀକରଣର ସମାଧାନକୁ ନେଇ କ'ଣ କ'ଣ ପ୍ରଶ୍ନର ଉତ୍ତର କେମିତି ଦେବ ସେ ବିଷୟରେ ତ ଜାଣିଲ। ତେବେ ଏହି ସମୀକରଣର ଦୁଇ ମୂଳ ସହ ଏହାର ସହଗମାନଙ୍କର ସମ୍ପର୍କକୁ ନେଇ କ'ଣ କ'ଣ MCQ ଆସିପାରେ ଚାଲ ଜାଣିବା। ବର୍ତ୍ତମାନ ଆମେ ଦେଖିବା ସମୀକରଣର ବିଭିନ୍ନ ମୂଳ ମାନଙ୍କର ସହିତ ଆମର ସହଗମାନଙ୍କର କ'ଣ ସମ୍ପର୍କ ଅଛି। ପୂର୍ବରୁ ଆମେ ଆଲୋଚନା କରି ଯେ ଯଦି ମୂଳଦ୍ୱୟ ଆଲଫା ଏବଂ ବିଟା ହୁଅନ୍ତି ତେବେ ଆଲଫା ବିଟାର ଗୁଣଫଳ ହେବ C/A ଏବଂ ଆଲଫା ବିଟାର ଯୋଗଫଳ ହେବ -B/A। ତେବେ ଏହି ସମ୍ପର୍କକୁ ନେଇକି ଆମର କେତେ ପ୍ରକାର ପ୍ରଶ୍ନ ଆସିପାରିବ ଏବଂ ତାକୁ ଆମେ କେମିତି ସହଜରେ ଉତ୍ତର ଦେଇପାରିବା ସେ ଦେଖିବା। ଗୋଟିଏ ପ୍ରଶ୍ନ ନେବା -2x + 2m-1 = 0 ସମୀକରଣର ମୂଳଦ୍ୱୟର ଗୁଣଫଳ ହେଉଛି 3 ହେଲେ ତା'ର ଏମ୍ର ମାନ କେତେ। ତେବେ ଗୁଣଫଳ ହେଉଛି ଆଲଫା ବିଟା C/A। ଏଠି ସି ହେଉଛି 2m-1 ଏବଂ ଏ ହେଉଛି ଏମ୍। ତେବେ ଏଠି ଆମର ସମାଧାନଟି କ'ଣ ଆସୁଛି ଦେଖ, ଆଲଫା ବିଟା ହେଉଛି C/A ଏବଂ 2m-1/m = 3। ତେବେ ଏହାକୁ ସରଳ କଲେ ଆମେ ଉତ୍ତର ପାଇବା -1, କାରଣ 2m-1 ହେଲା 3m ଏବଂ 2m ଡାହାଣ ପାର୍ଶ୍ୱକୁ ନେଲେ ଆମେ ପାଇବା 3m-2m ହେଉଛି ଏମ୍। ତ ଏମ୍ର ମାନ ହେଉଛି -1, ତ ଆମ ଉତ୍ତରଟି ହେଉଛି ବି। ବର୍ତ୍ତମାନ ଆଉ ଗୋଟିଏ ପ୍ରଶ୍ନ ସେଇଭଳିଆ ନେବା, ଏକ ଦ୍ୱିଘାତ ସମୀକରଣର ଏ ସିର ଚିହ୍ନ ସମାନ ଏବଂ ବିର ଚିହ୍ନ ବିପରୀତ ହେଲେ ମୂଳଦ୍ୱୟ ଡ୍ୟାସ୍, ଅର୍ଥାତ୍ ମୂଳଦ୍ୱୟର ଚିହ୍ନ କ'ଣ ହେବ। ଯଦି ମୂଳଦ୍ୱୟ ସମାନ ଚିହ୍ନ ହୁଅନ୍ତି ତେବେ ସେମାନଙ୍କର ଗୁଣଫଳ ସବୁବେଳେ ଧନାତ୍ମକ ହେବ, ଏବଂ ଯଦି ସେମାନେ ପରସ୍ପର ବିପରୀତ ହୁଅନ୍ତି ତାହେଲେ ସେମାନଙ୍କର ଗୁଣଫଳ ମାଇନସ୍ ହେବ। ସେ ଅନୁସାରେ ଆମର ବିର ଚିହ୍ନ ମଧ୍ୟ ବଦଳିବ। ତେଣୁ ଏଠି ଆମେ ଦେଖିବା ଏହାର ପ୍ରଶ୍ନର ଉତ୍ତର ହେଉଛି ଧନାତ୍ମକ। ଆଉ ଗୋଟିଏ ପ୍ରଶ୍ନକୁ ଯିବା, ଏଇ ପ୍ରଶ୍ନଟି ଅତି ଇମ୍ପୋର୍ଟାଣ୍ଟ। ତ ଆଉ ଗୋଟିଏ ପ୍ରଶ୍ନକୁ ଯିବା, ପ୍ରଶ୍ନଟି ହେଉଛି x²-12x + 16 = 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ √α - √β ର ମୂଲ୍ୟ କେତେ। ଏଠି √α - √β ଦେଖିକି ପିଲାମାନେ ସାଧାରଣତଃ ଟିକେ ସଙ୍କୋଚରେ ପଡ଼ିଯାଆନ୍ତି। ଯଦି ଆର ଆମେ ବର୍ଗ ନେଇଯାଉଛେ ତାହେଲେ ଆମେ କ'ଣ ପାଉଛେ ଦେଖ, √α - √β ର ବର୍ଗ ହେଉଛି α + β - 2√α β। ତେବେ α + β ର ମାନ ଆମେ ଜାଣିଛେ ଏବଂ ଆଲଫା ବିଟାର ମାନ ଆମେ ଜାଣିଛେ ଏହି ପ୍ରଶ୍ନରୁ। ଆଲଫା ବିଟା ହେଉଛି -B/A ଅର୍ଥାତ 12 ଏବଂ ଆଲଫା ବିଟା ହେଉଛି C/A ଅର୍ଥାତ 16। ତେଣୁ ଆମେ ଏଠି ପାଇବା -(-12/1) - 2√16। ତାହେଲେ କେତେ ସହଜରେ ଆମେ ପାଇଗଲେ 12-8, ଯାହାର ମାନ ହେଉଛି 4 ଏବଂ 4ର ବର୍ଗମୂଳ ହେଉଛି +(-2)। ତେଣୁ ଏଠି ଆମ ଉତ୍ତରଟି ହେଉଛି ସି। ତେଣୁ ଆମେ ଆଉ ଗୋଟେ ପ୍ରଶ୍ନ ଯିବା, x²+bx + c = 0 ଦ୍ୱିଘାତ ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1/α + 1/β ର ମୂଲ୍ୟ କେତେ। ତେବେ ଏଇ 1/α ଏବଂ 1/β ତାକୁ ଯଦି ଆମେ ସରଳ କରିବା ଆମେ କ'ଣ ପାଉଛେ, ଆମେ ପାଇବା α + β / αλଫା ବିଟା। ତେଣୁ α + β ର ମାନ ହେଉଛି -B/A ଏବଂ ଆଲଫା ବିଟାର ମାନ ହେଉଛି C/A। ଯଦି ଏ କ୍ୟାନସଲ୍ ହେଇଗଲା ତାହେଲେ ଆମେ ପାଇବା -B/C। ତେଣୁ ଏଠି ପ୍ରଶ୍ନ ଅଛି ବି, ଏବଂ ତେଣୁ ଆମେ ଉତ୍ତର ତମେ ଜାଣିସାରିବଣି, ଉତ୍ତର ହେଉଛି ଆମର -B/C। ତେଣୁ ଏଠି ସି ହେଉଛି ଆନ୍ସର୍। ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନକୁ ଯିବା, ପ୍ରଶ୍ନ ହେଉଛି (3x²-2x+1) = 0 ଦ୍ୱିଘାତ ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1/α + 1/β ର ମୂଲ୍ୟ କେତେ। ଏ ପ୍ରଶ୍ନଟି ଦେବାର କାରଣ ହେଉଛି ଆମେ ଏଠି ସିଧାସଳଖ ପ୍ରଶ୍ନର ଉତ୍ତର -B/C ବାହାର କରିଦେଇପାରିବା। -(-B) ହେଉଛି 2 ଏବଂ ସି ହେଉଛି 1, ତେଣୁ ଉତ୍ତର ହେଉଛି 2। ତେଣୁ ସି ହେଉଛି ଉତ୍ତର। ତେଣୁ ମନେ ରଖିବା ଦରକାର 1/α + 1/β ର ମୂଲ୍ୟ ହେଉଛି -B/C। ନେକ୍ସଟ ଆମେ ଆଉ ଗୋଟେ ପ୍ରଶ୍ନକୁ ଯିବା, x²+px + q = 0 ସମୀକରଣର, ଭଲ ଭାବରେ ପିଲାମାନେ ମନେ ରଖେ ପ୍ରଶ୍ନଟିକୁ, x²+px + q = 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1/α² + 1/β² ର ମୂଲ୍ୟ କେତେ। 1/α² + 1/β² କୁ ଆମେ ଲେଖିପାରିବା α² + β² / α² β². ତେବେ α² + β² ର ସୂତ୍ର ହେଉଛି α+β² ହୋଲ୍ ସ୍କୋୟାର୍ -2αβ / α²β² ହେଉଛି α² ହୋଲ୍ ସ୍କୋୟାର୍।
ତେଣୁ ଆମେ ଆଲଫା ପ୍ଲସ୍ ବିଟା ଏବଂ ଆଲଫା ବିଟାର ମାନ ଯଦି ଆମେ ପ୍ରୟୋଗ କରିବା ତାହେଲେ ପାଉଛେ ପି ସ୍କୋୟାର ମାଇନସ୍ ଟୁ କ୍ୟୁ ବାଇ କ୍ୟୁ ସ୍କୋୟାର। ତେଣୁ ବର୍ତ୍ତମାନ ଉତ୍ତରଟି କ'ଣ ଜାଣିସାରିବଣି? ଉତ୍ତରଟି ହେଉଛି ଏ। ବର୍ତ୍ତମାନ ଏଇଟିକୁ ମନେ ରଖ, ପି ସ୍କୋୟାର ଅର୍ଥ ହେଉଛି ଏଇ ପ୍ରକାର ଯଦି ଥିବ, ପି ହେଉଛି ଏକ୍ସର ସହଗ ଏବଂ କ୍ୟୁ ହେଉଛି ଧ୍ରୁବ ପଦ, ତାହେଲେ ଯଦି ଏଇ ପ୍ରକାର ପ୍ରଶ୍ନଟି ଥିବ ତାହେଲେ ଏହାକୁ ଆମେ ପି ସ୍କୋୟାର ମାଇନସ୍ ଟୁ କ୍ୟୁ ବାଇ କ୍ୟୁ ସ୍କୋୟାର ସିଧାସଳଖ ଆପ୍ଲାଏ କରିପାରିବା। ବର୍ତ୍ତମାନ ସେହି ପ୍ରକାର ପ୍ରଶ୍ନଟି ଦେଖ, ଏକ୍ସ ସ୍କୋୟାର ମାଇନସ୍ ଏକ୍ସ ମାଇନସ୍ ଟୁ ଇକ୍ୱାଲ୍ ଟୁ ଜିରୋ ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ଟୁ ଦି ପାୱାର ମାଇନସ୍ ଟୁ ଏବଂ ବିଟା ଟୁ ଦି ପାୱାର ମାଇନସ୍ ଟୁର ମୂଲ୍ୟ କେତେ? ଏଠି ଆଲଫା ଟୁ ଦି ପାୱାର ମାଇନସ୍ ଟୁର ଅର୍ଥ ହେଉଛି ୱାନ୍ ବାଇ ଆଲଫା ସ୍କୋୟାର ଏବଂ ବିଟା ଟୁ ଦି ପାୱାର ମାଇନସ୍ ଟୁର ଅର୍ଥ ହେଉଛି ୱାନ୍ ବାଇ ବିଟା ସ୍କୋୟାର। ଏବଂ ପୂର୍ବରୁ ଆମେ ଯେମିତି ଜାଣିଲେ ତାକୁ ଆମେ ସରଳ କଲେ ଆମେ ପାଉଛେ ୱାନ୍ ବାଇ ଆଲଫା ସ୍କୋୟାର ପ୍ଲସ୍ ୱାନ୍ ବାଇ ବିଟା ସ୍କୋୟାର। ଏବଂ ୱାନ୍ ବାଇ ଆଲଫା ସ୍କୋୟାର ପ୍ଲସ୍ ୱାନ୍ ବାଇ ବିଟା ସ୍କୋୟାର ହେଉଛି ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାର ବାଇ ଆଲଫା ସ୍କୋୟାର ଇଣ୍ଟୁ ବିଟା ସ୍କୋୟାର। ତେବେ ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାରର ମୂଲ୍ୟ ଆମେ ଆଗରୁ ଜାଣିଛେ, ପି ସ୍କୋୟାର ମାଇନସ୍ ଟୁ କ୍ୟୁ ଡିଭାଇଡ଼ ବାଇ କ୍ୟୁ ସ୍କୋୟାର ପୂର୍ବରୁ ଆମେ ଆଲୋଚନା କରିଛେ। ଏ କ୍ଷେତ୍ରରେ ପିର ମାନ ହେଉଛି ମାଇନସ୍ ୱାନ୍ ଏବଂ କ୍ୟୁର ମାନ ହେଉଛି ମାଇନସ୍ ଟୁ, ତେଣୁ ଆମେ ସେଇ ପି ଓ କ୍ୟୁର ମାନ ଯଦି ପ୍ରୟୋଗ କରିବା ତାହେଲେ ଆମେ ପାଇବା ଫାଇଭ୍ ବାଇ ଫୋର୍। କାରଣ ପି ସ୍କୋୟାର ଅର୍ଥାତ୍ ମାଇନସ୍ ୱାନ୍ର ବର୍ଗ ମାଇନସ୍ ଟୁ ଇଣ୍ଟୁ କ୍ୟୁ, କ୍ୟୁ ହେଲା ମାଇନସ୍ ଟୁ, ତ ମାଇନସ୍ ଟୁ ଇଣ୍ଟୁ ମାଇନସ୍ ଟୁ ହେଲା ଫୋର୍, ତ ୱାନ୍ ପ୍ଲସ୍ ଫୋର୍ ହେଲା ଫାଇଭ୍ ଡିଭାଇଡେଡ୍ ବାଇ କ୍ୟୁ ସ୍କୋୟାର, କ୍ୟୁ ହେଉଛି ମାଇନସ୍ ଟୁ, ତ ମାଇନସ୍ ଟୁର ସ୍କୋୟାର ହେଲା ଫୋର୍, ତେଣୁ ଏଠି ଆମର ଉତ୍ତର ପାଉଛେ ଫାଇଭ୍ ବାଇ ଫୋର୍। ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ ଦେଖିବା, ଏ ପ୍ରଶ୍ନଟି କହୁଛି ଏକ୍ସ ସ୍କୋୟାର ପ୍ଲସ୍ ପି ଏକ୍ସ ପ୍ଲସ୍ ସିକ୍ସ ଇକ୍ୱାଲ୍ ଟୁ ଜିରୋ ସମୀକରଣର ଗୋଟିଏ ମୂଳ ଟୁ ହେଲେ ଅନ୍ୟ ମୂଳଟି କେତେ? ତେବେ ପିଲାମାନେ ଏଠି ପି ଯେହେତୁ ଦିଆହେଇଛି ଆମକୁ ଜଣାପଡ଼ୁଛି ଏଠି କ୍ୟୁ ଆମେ ଦ୍ୱିତୀୟ ମୂଳଟି ପାଇପାରିବାନି, କିନ୍ତୁ ଆମର ପ୍ରଶ୍ନରେ ସହଗ ସହିତ ମୂଳଦ୍ୱୟର ଗୁଣଫଳ କ'ଣ ସମ୍ପର୍କ ଅଛି? ସମ୍ପର୍କ ହେଉଛି ଆଲଫା ବିଟା ଇଜ୍ ଇକ୍ୱାଲ୍ ଟୁ ସି ବାଇ ଏ। ଏଠି ସି ହେଉଛି ସିକ୍ସ ଏବଂ ଏ ହେଉଛି ୱାନ୍, ତେଣୁ ଦୁଇଟା ମୂଳର ଗୁଣଫଳ ହେବ ସିକ୍ସ ବାଇ ୱାନ୍ ବା ସିକ୍ସ, ଏବଂ ସେଥିରୁ ଗୋଟିଏ ମୂଳ ତୁମେ ଜାଣିଛ ଦୁଇ, ତେଣୁ ଦୁଇରେ କେତେ ଗୁଣନ କଲେ ଆମେ ସିକ୍ସ ପାଇବା? ତ ଉତ୍ତରଟି ଜାଣିସାରିବଣି? ଉତ୍ତରଟି ହେଉଛି ଆମର ସି। ବର୍ତ୍ତମାନ ଆମେ ଆଉ ଗୋଟେ ପ୍ରଶ୍ନକୁ ଯିବା, ଏକ୍ସ ସ୍କୋୟାର ପ୍ଲସ୍ ବି ଏକ୍ସ ପ୍ଲସ୍ ସି ଇଜ୍ ଇକ୍ୱାଲ୍ ଟୁ ଜିରୋ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ଗୁଣଫଳ ଓ ଯୋଗଫଳ ସମାନ, ତେବେ ନିମ୍ନୋକ୍ତ କେଉଁ ଉକ୍ତିଟି ସତ୍ୟ? ଅର୍ଥାତ୍ ଆଲଫା ପ୍ଲସ୍ ବିଟା ଇଜ୍ ଇକ୍ୱାଲ୍ ଟୁ ଆଲଫା ବିଟା। ଯଦି ଆଲଫା ପ୍ଲସ୍ ବିଟା ହେଲା ମାଇନସ୍ ବି ବାଇ ଏ ଏବଂ ଆଲଫା ବିଟା ହେଉଛି ସି ବାଇ ଏ, ତେଣୁ ଏଥିରୁ ତୁମେ ସହଜରେ ଜାଣିପାରୁଥିବ ହରରେ ଯଦି ଦୁଇଟା ଯାକ ଏ ରହିଲା ତେଣୁ ଲବ ଦୁଇଟା ଯାକ ନିଶ୍ଚୟ ସମାନ ହେବ, ଅର୍ଥାତ୍ ଏଠି ଉତ୍ତର ହେବ ମାଇନସ୍ ବି ଇଜ୍ ଇକ୍ୱାଲ୍ ଟୁ ସି। ବର୍ତ୍ତମାନ ଆମେ ଦେଖିଲେ ଯେ କେମିତି ଆମେ ଯଦି ସହଗ ଜାଣିଥିବା ଏବଂ ମୂଳ ଗୁଡ଼ିକ ଜାଣିଥିବା ତେବେ ଏଇ ମୂଳ ଆଉ ସହଗ ଭିତରେ କି ପ୍ରକାର ସମ୍ପର୍କ ରହିବ ଏବଂ ଆଲଫା ପ୍ଲସ୍ ବିଟା ଆଲଫା ବିଟାରୁ ଆମେ କି ପ୍ରକାର ପ୍ରୋବ୍ଲେମ୍ ଆମେ ପାଇପାରିବା ଏବଂ ତାକୁ କିପରି ସହଜରେ ଆମେ ଆଲୋଚନା କରିପାରିବା ସେ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କଲେ ଏହାକୁ ମଧ୍ୟ ଟେଷ୍ଟ ପେପରରୁ ଭଲ ଭାବରେ ଆମେ ଆଲୋଚନା କରିବା। ମୂଳଦ୍ୱୟର ସ୍ୱରୂପ ଏବଂ ସମୀକରଣର ପ୍ରୟୋଗକୁ ନେଇ କ'ଣ କ'ଣ ଏମ୍ସିକ୍ୟୁ ଆସିପାରେ ଏବଂ ସେହି ପ୍ରଶ୍ନର ସଠିକ୍ ଉତ୍ତର କିପରି ତୁମେ ବାଛିକି ଲେଖିପାରିବ ଜାଣିବାକୁ ଚାହୁଁଛ? ତାହେଲେ ଚାଲ ଜାଣିବା ଆମର ଗଣିତ ସରଙ୍କ ଠାରୁ। ତେବେ ଆମେ ପୂର୍ବରୁ ଗୋଟେ ଆଲୋଚନା କରୁଥିଲେ ପ୍ରଭେଦକ ବିଷୟରେ, ପ୍ରଭେଦକ କ'ଣ, ସେ କାହା ବିଷୟରେ ପ୍ରଭେଦ ସୃଷ୍ଟି କରୁଛି? ଆମେ ଜାଣିଛେ ଡି ଇଜ୍ ଇକ୍ୱାଲ୍ ଟୁ ବି ସ୍କୋୟାର ମାଇନସ୍ ଫୋର୍ ଏ ସି, ଏଇ ସଂଖ୍ୟାଟିକୁ ଆମେ ସାଧାରଣତଃ ପ୍ରଭେଦକ କହୁ। ଏହାକୁ ଆମେ କାହିଁକି ପ୍ରଭେଦକ କହୁ? ବି ସ୍କୋୟାର ମାଇନସ୍ ଫୋର୍ ଏ ସି ଯଦି ଏକ ଧନାତ୍ମକ ସଂଖ୍ୟା ଆସିଲା ତେବେ ତା'ର ଆମେ ବର୍ଗମୂଳ ନିର୍ଣ୍ଣୟ କରିପାରିବା ଏବଂ ସେ ବର୍ଗମୂଳ ଦ୍ୱୟ ଦୁଇଟି ବାସ୍ତବ ସଂଖ୍ୟା ହେବେ। ଯଦି ବି ସ୍କୋୟାର ମାଇନସ୍ ଫୋର୍ ଏ ସି ଜିରୋ ହୁଏ ତାହେଲେ ବି ସ୍କୋୟାର ଇଜ୍ ଇକ୍ୱାଲ୍ ଟୁ ଫୋର୍ ଏ ସି ହେବ, ତେବେ ସେ କ୍ଷେତ୍ରରେ ବର୍ଗମୂଳର ଭିତରେ ଥିବା ଅଂଶଟି ଜିରୋ ହେଇଯାଉଥିବାରୁ ଆମେ ସେଠି ଟୁ ଏ ପ୍ଲସ୍ ଜିରୋ ଏବଂ ଟୁ ଏ ମାଇନସ୍ ଜିରୋ ଏଭଳି ଦୁଇଟି ସଂଖ୍ୟା ପାଉଥିବାରୁ ସେଠି ଆମେ ଦୁଇଟି ସମାନ ବାସ୍ତବ ସଂଖ୍ୟା ପାଉଛେ, ବାସ୍ତବ ମୂଳ ପାଉଛେ। ଯଦି ବି ସ୍କୋୟାର ମାଇନସ୍ ଫୋର୍ ଏ ସି ବା ଡିର ମାନ ଲେସ୍ ଦ୍ୟାନ୍ ଜିରୋ ହେବ, ଅର୍ଥାତ୍ ଏକ ଋଣାତ୍ମକ ସଂଖ୍ୟା ହେବ, ତାହେଲେ ଋଣାତ୍ମକ ସଂଖ୍ୟାର ବର୍ଗମୂଳ ଯେତେବେଳେ ଆମେ ନିର୍ଣ୍ଣୟ କରୁଛେ ସେତେବେଳେ ତାହା ଏକ ବାସ୍ତବ ସଂଖ୍ୟା ହେଉନି। ତେବେ ୟାରି ଉପରେ ଆମେ କ'ଣ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ପାଇପାରିବା? ଆସ ଗୋଟିଏ କ୍ୱେଶ୍ଚିନ୍ ଦେଖିବା। ପ୍ରଶ୍ନଟି ହେଉଛି ରୁଟ୍ ଥ୍ରୀ ଏକ୍ସ ସ୍କୋୟାର ମାଇନସ୍ ଟୁ ଇଣ୍ଟୁ ରୁଟ୍ ଟୁ ଏକ୍ସ ମାଇନସ୍
टू रुट थ्री इक्वाल टू जीरो समीकरण प्रभेदक केते अर्थात एटे सीधा सड़ख डी रान के प्रश्न पचराई तेज डी रान आम जाने सूत्र हूँ बी स्क्वायर माइनस फोर ए सी तेज एटी बी हूँ माइनस टू रुट टू एवं ए हूँ रुट थ्री एवं सी हूँ माइनस टू रुट थ्री तेज आमर ये सूत्रटी को पकड़े माइनस रुट टूर वर्ग माइनस फोर रुट थ्री इंटु माइनस टू रुट थ्री तेज या सरल कले आम पाजे एट प्लस ट्वेंटी फोर एवं एट प्लस ट्वेंटी फोर मान तुम जाच तेज ये मानटी हूँ थर्टी टू तेनाली आंसर हूँ सी बीजद्वार बास्तव मान सामान केते हम से विषय अधिकांश प्रोब्लेम आसे तेनाली आस ये गोटे आगे प्रोब्लेम देखा प्रोब्लेम हूँ टू एक्स स्क्वायर प्लस के एक्स प्लस थ्री इक्वाल टू जीरो समीकरण में के रान के मूलद्वय बास्तव और सामान है तेज एटी मूलद्वय बास्तव और सामान एटी से ही कंडीशन मन पकेबा बी स्क्वायर माइनस फोर ए सी इक्वाल टू जीरो बी स्क्वायर इक्वाल टू फोर ए सी तेज से ही मानटी प्रयोग कले आम कौन पाच देखा बी स्क्वायर माइनस फोर ए सी इक्वाल टू जीरो बी स्क्वायर इक्वाल टू फोर ए सी के स्क्वायर इक्वाल टू एटी बी रान दिखाई के ए रान दिखाई टू एवं सी रान दिखाई थ्री तेणु प्रश्नटी आमर उत्तर आसला के स्क्वायर इक्वाल टू फोर इंटु टू एट इंटु थ्री ट्वेंटी फोर तेणु के आसव तार वर्गमूल तेणु ट्वेंटी फोर वर्गमूल हूँ टू रुट सिक्स कारण ट्वेंटी फोर हूँ फोर इंटु सिक्स फोर एक पूर्णवर्ग संख्या चार वर्गमूल दुई एवं रुट सिक्स तेणु टू रुट सिक्स हूँ आम आंसर बर्तमान यही प्रकार आग कौन प्रश्न आसपार देखा ए एक्स स्क्वायर प्लस बी एक्स प्लस सी इक्वाल टू जीरो द्विघात समीकरण मूलद्वय सामान है सी इक्वाल टू के अर्थात एटी सहग मान कौन संपर्क हो पार से विषय आलोचना कराई तेज सहग मान विषय कौन हो पार देखा बी स्क्वायर माइनस फोर एस इक्वाल टू जीरो जहाँ आम आगु आलोचना कले तापर आम पाइबा बी स्क्वायर इक्वाल टू फोर ए सी तेज सी रर्तमान केत आस स्क्वायर पाखक जदि फोर ए आणवा तेल आम कौन पाजे बी स्क्वायर बै फोर ए अर्थात एटी आम जदि मूलद्वय सामान हम तेल ये गोटे कंडीशन हमारे तुम्हें मन रखिपार बी स्क्वायर बै फोर ए जदि सी रान सहित सामान है से आम सीधा सड़क जाणीपर जे बीजद्वयर मान सामान बर्तमान देखा आउ गोटे प्रश्न या उपरे आम बर्तमान आलोचना करूजे जे आम शब्दभित्तिक प्रश्न कौन सब आम आसपार गोटे शब्दभित्तिक प्रश्न आम नवा ताकि गोटे संख्या और यार व्युत्क्रमर समष्टि टेन बै थ्री हेले संख्याटी के पाने गोटे जिनस भल देख संख्याटी जी एक्स नवा तार व्युत्क्रम हम वन बै एक्स एवं एक्स प्लस वन बै एक्स इज इक्वाल टू हम टेन बै थ्री तेज एक्स स्क्वायर प्लस वन बै एक्स हम टेन बै थ्री तेज थ्री एक्स स्क्वायर प्लस थ्री इक्वाल टू टेन एक्स आसव या समाधान कले आम सूत्र पक समाधान करूँ या क्वाड्रेटिक इक्वेशन द्विघात समीकरण पक समस्या समाधान करूचे बेसी समय जीव तेज ये सहजरे कमी हो पार ना ये जो उत्तर गुड़िक दिखाई से दुटार जोगफल प्रथम आम नहीं देखा थ्री प्लस वन बै थ्री जोगफल के देख थ्री और वन बै थ्री परस्पर व्युत्क्रम तेज तार जोगफल नहीं गले आम पाचे दस बै तीन तेणु से सीधा सड़क आम उत्तर पाइपर तेणु प्रश्नटी को आम जब ठीक भाव में बुझीपारे आम से द्विघात समीकरण में जदि यह समाधान करें सीधा सड़क यार उत्तर पाइपे तेनाली आमर उत्तर हूँ थ्री और वन बै थ्री कारण थ्री व्युत्क्रम हूँ वन बै थ्री और वन बै थ्री व्युत्क्रम हूँ थ्री तेनाली भर कौन गोटे आम संख्याटी हम बर्तमान आउ गोटे यही प्रकार ट्रिकी प्रश्न देखा दुईट क्रमिक संख्यार गुणफल कोड़े हेले बड़ संख्याटी के दुईट क्रमिक संख्या कहले आम गोटे संख्या यदि एक्स नवा आउ गोटे संख्या को एक्स प्लस वन नहीं पार एक्स माइनस वन नहीं पार जदि एक्स एवं एक्स प्लस वन ने तेल बड़ संख्याटी हूँ एक्स प्लस वन तेणु से दुईटर गुणफल है एक्स इंटु एक्स प्लस वन हम एक्स स्क्वायर प्लस एक्स इज इक्वाल टू ट्वेंटी एवं समीकरण पाइबा एक्स स्क्वायर प्लस एक्स माइनस ट्वेंटी इक्वाल टू जीरो तेज या कोई आम समाधान करवा तेज आम पाइबा फोर एवं फाइव दुईट संख्या पाइबा तेज किंतु आम सहजरे या कमी करते गुड़े चॉइस दिखाई से भितर प्रत्येक संख्या को आम नहीं देखा तेज समीकरण भितर को आम जावा पड़ोनी प्रथम संख्याटी दस और तार परवर्ती पूर्ववर्ती बड़ संख्याटी पचराई
ତେଣୁ ଦଶ ସଂଖ୍ୟାର ଯଦି ବଡ଼ ସଂଖ୍ୟା ହେଲା ତା ପୂର୍ବ ସଂଖ୍ୟା ହେଲା 9, ତ ଦଶ ଗୁଣନ ନ ହେଲା 90, ତେଣୁ ଏଇଟିକୁ ଆମେ ନେଇପାରିବାନି। ତ ବଡ଼ ସଂଖ୍ୟା ଯଦି 4 ନେବା ତା ପୂର୍ବ ସଂଖ୍ୟା ହେବ 3, ଗୁଣଫଳ 12, ଏଇଟିକୁ ନେଇପାରିବାନି। 2 ତା ପୂର୍ବ ସଂଖ୍ୟା 1, ଗୁଣଫଳ 2, ସେଇଟାକୁ ନେଇପାରିବାନି। ତ 5 ଗୁଣନ ତା ପୂର୍ବ ସଂଖ୍ୟା ହେଲା 4, ତେଣୁ ଏଠି ବଡ଼ ସଂଖ୍ୟାଟି ହେବ 5। ତେଣୁ ଆମର ଉତ୍ତର ହେବ ଡି। ଆଉ ଗୋଟିଏ ଏଇଭଳି ଟିକେ ପ୍ରଶ୍ନ ଦେଖିବା, ଗୋଟିଏ ଧନାତ୍ମକ ସଂଖ୍ୟା ତାହାର ବର୍ଗମୂଳ ଅପେକ୍ଷା 12 ଅଧିକ ହେଲେ ସଂଖ୍ୟାଟି ନିରୂପଣ କର। ଧନାତ୍ମକ ସଂଖ୍ୟା ତାର ବର୍ଗମୂଳ ଅପେକ୍ଷା 12 ଅଧିକ, ତେବେ ବର୍ଗମୂଳଟି ଆସିବ 16। ସଂଖ୍ୟାଟିକୁ ଆମେ ସେଇଭଳିଆ ପରୀକ୍ଷା କରିକି ଦେଖ, ଧନାତ୍ମକ ସଂଖ୍ୟା ଏଠି ଯେତେଗୁଡ଼ିଏ ଦିଆହେଇଛି ପୂର୍ଣ୍ଣ ବର୍ଗ ସଂଖ୍ୟା ଗୋଟିଏ ଦିଆହେଇଛି 16, ତେଣୁ 16ର ବର୍ଗମୂଳ ହେଲା 4, ଏବଂ ବର୍ଗମୂଳଠୁ 16ଟି କେତେ ଅଧିକା, ବର୍ଗମୂଳଠୁ 16 ହେଉଛି 12 ଅଧିକା। ତ ଆମେ ଯେତେବେଳେ ଏଇଭଳି ଶବ୍ଦଭିତ୍ତିକ ପ୍ରଶ୍ନଗୁଡ଼ିକର ଆଲୋଚନା କରୁଛେ, ସେଗୁଡ଼ିକ ଯଦି ଆମେ ଏକ୍ସ ସ୍କୋୟାର ଆଉ ଏକ୍ସ ଇତ୍ୟାଦି ନେଇ ସେ ଗଣିତ ଗୁଡ଼ିକ କରିବା, ଆମେ କମ୍ ସମୟ ଭିତରେ ସେ ପ୍ରଶ୍ନଗୁଡ଼ିକର ଆଦୌ ସମାଧାନ ସହଜରେ କରିପାରିବା ନାହିଁ। ତେଣୁ ଏଗୁଡ଼ିକ ସେଥିପାଇଁ ଆମେ ଏଇ ଚଏସ୍ ଯେଉଁ ଦିଆହେଇଛି ସେଇ ଚଏସ୍ ଗୁଡ଼ିକୁ ଆମେ ପ୍ରୟୋଗ କରିକି ଦେଖିବା ଯେ ସେ ଚଏସ୍ରୁ କେଉଁଟା ଆମ ପ୍ରଶ୍ନକୁ ଫିଟ୍ ହେଉଛି। ତେଣୁ ସେହି ଅନୁସାରେ ଆମେ ଉତ୍ତର ଦେଲେ ଆମେ ଖୁବ୍ ଶୀଘ୍ର ସେ ପ୍ରଶ୍ନଗୁଡ଼ିକର ସମାଧାନ କରିପାରିବା। ଏଭଳି ଆମେ ଅନେକ ଗୁଡ଼ିଏ ଶବ୍ଦଭିତ୍ତିକ ପ୍ରଶ୍ନ ପାଇପାରିବା, ଏବଂ ସେଗୁଡ଼ିକର ହୁଏତ ତୁମ ଟେଷ୍ଟ ଉପରେ ତା'ର ଡେସ୍କ୍ରାଇବ୍ କରିଥାଇପାରେ କିପରି ତା'ର ସମାଧାନ କରିବ, କିନ୍ତୁ ସବୁବେଳେ ଖୋଜିବ ଚଏସ୍ରୁ କେମିତି ଆମେ ସେଗୁଡ଼ିକର ଉତ୍ତର ସହଜରେ ଦେଇପାରିବା। ଯଦି ଆମେ ଏଭଳି ଉତ୍ତର ଦେବା ତାହେଲେ ଖୁବ୍ କମ୍ ସମୟ ଭିତରେ ଆମେ ତାକୁ ସମାଧାନ କରିପାରିବା ଏବଂ ଆମର ଭଲ ମାର୍କ ମଧ୍ୟ ରଖିପାରିବା। ଆଉ ଗୋଟିଏ ପ୍ରଶ୍ନ ନେଇ ଦେଖିବା, ଗୋଟିଏ ସମକୋଣୀ ତ୍ରିଭୁଜର ତିନି ବାହୁ କ୍ରମିକ ପୂର୍ଣ୍ଣ ସଂଖ୍ୟା ହେଲେ କର୍ଣ୍ଣର ଦୈର୍ଘ୍ୟ କେତେ ଏକକ। ପିଲାମାନେ ଏଠି ଦେଖ, ଆମେ ପୂର୍ବରୁ ଗୋଟେ ଟ୍ରିପ୍ଲେଟ୍ ବିଷୟରେ ଜାଣିଛେ, ପିଥାଗୋରିଆନ୍ ଟ୍ରିପ୍ଲେଟ୍ 3, 4, 5, ଏଇଟିକୁ ପିଲାମାନେ ମନେ ରଖିଥିବ। ତ ଏଠି ଆଉ ସେ ଆମେ ପୁନର୍ବାର କରିବା ଦରକାର ନାହିଁ, ସେ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାର ଇକ୍ୱାଲ୍ ଟୁ ଏଚ୍ ସ୍କୋୟାର ସେ ସୂତ୍ରର ଆବଶ୍ୟକ ନାହିଁ। ଆମେ 3, 4, 5 ମନେ ରଖିଲେ କର୍ଣ୍ଣଟି 5 ହେବ। ତେଣୁ ଏଭଳି ଆମେ ଦେଖିଲେ ଏଠି ଯେତେଗୁଡ଼ିଏ ଚଏସ୍ ଦିଆହେଇଛି ତା ସେଥିରେ 3, 4, 5 ଅଛି, ଏ ଭିତରେ ବଡ଼ କିଏ, ବଡ଼ ହେଉଛି 5, ତେଣୁ ବଡ଼ଟି ହେଉଛି କର୍ଣ୍ଣ। ତେଣୁ ଏଭଳି ଆମେ ଟ୍ରିକି କ୍ୱେଶ୍ଚିନ୍ ଗୁଡ଼ାକ ଆମେ ଚଏସ୍ରୁ ଆମେ ଜାଣିପାରିବା ଯେ ଏହାର ଉତ୍ତର କେଉଁଠି ହେବ। ତେଣୁ ଖୁବ୍ ସହଜରେ ଆମେ ଏବଂ ଖୁବ୍ କମ୍ ସମୟ ଭିତରେ ଆମେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଇପାରିବା। ଟାର୍ଗେଟ୍ HSC ପରୀକ୍ଷା 2016 ଆଜି ପାଇଁ ଏତିକି।